ଏବେ ବି ଆମେ ଉପସ୍ଥିତ ଅଛୁ, ମାତ୍ର ଆମଠୁ 50 ମିଟର ଦୂରରେ ଏସ୍ପି ଅଛନ୍ତି। ଯଦି ଏସ୍ପିଙ୍କର ସତ୍ସାହସ ଅଛି, ଯଦି ଏସ୍ପି କିଛି ଭୁଲ କରିନାହାନ୍ତି, ଯଦି ପୋଲିସ ସ୍ୱଚ୍ଛ, ଯଦି ଖାକି ସ୍ୱଚ୍ଛ, ତାହେଲେ ଏକଥାକୁ ସେ ସ୍ପଷ୍ଟ ଭାବରେ ପ୍ରମାଣିତ କରିପାରିବେ, ଆମ ପାଖରେ ଆସି ପ୍ରତିକ୍ରିୟା ଦେଇପାରିବେ। ଏକଥା ଖୋଲା ଚ୍ୟାଲେଞ୍ଜ ଅର୍ଗସ୍ କରୁଛି, ଆଉ ଏଇଥିପାଇଁ ଯେ ଏକଥା ମଧ୍ୟ ସାମ୍ନାକୁ ଅଣାଯାଉଛି ଯେ ତାଙ୍କୁ କୁହାଯାଉଛି କେହି ପିଠିରେ ପଡ଼ିବେନି, ଏତିକି ଘଟଣାକୁ ସୀମିତ ରଖ। ଯାହାର ସ୍ୱାମୀ ମରିଛି, ଯାହାକୁ କଷ୍ଟ ହେଉଛି, ଯାହା ସହିତ ବ୍ୟତିକ୍ରମ ହେଇଛି, ସିଏ କେମିତି ଚୁପ୍ ରହିବ, ସିଏ କେମିତି ଚୁପ୍ଚାପ ବସି ପଡ଼ିବ? ଏକଥା କେମିତି, ଏ କଥା କିଏ ଜଣେ ପୌର ପୋଲିସ ଅଧିକାରୀ କହିପାରୁଛନ୍ତି ଯେ ପୋଲିସ ମୁଖିଆ ରାହୁଲ ଜୈନ ଆମେ ସିଧାସଳଖ ତାଙ୍କୁ 5 ମିନିଟରୁ 7 ମିନିଟ ପର୍ଯ୍ୟନ୍ତ ପ୍ରଶ୍ନ ପଚାରିଲେ ବି ସେ ଚୁପ୍ଚାପ୍ ରହୁଛନ୍ତି। ତାପରେ ସୁରକ୍ଷା ବ୍ୟବସ୍ଥା ପରୀକ୍ଷା ପାଇଁ ଭିତରକୁ ଯାଉଛନ୍ତି, ତାପରେ ପୋଲିସକୁ ମନା କରିଦିଆଯାଉଛନ୍ତି ଯେ ଗଣମାଧ୍ୟମର ପ୍ରତିନିଧି ଯେମିତି ଭିତରକୁ ନ ଆସନ୍ତି। ଗଣମାଧ୍ୟମର ପ୍ରତିନିଧି ସେତେବେଳେ ତାଙ୍କ ସାମ୍ନାକୁ ସାମ୍ନା କରିପାରନ୍ତିନି ଯେତେବେଳେ ଯିଏ ଭୁଲ କରିଥାଏ, ଯେତେବେଳେ ଯିଏ ବ୍ୟତିକ୍ରମ କରିଥାଏ, ଯିଏ ତ୍ରୁଟି ବିଚ୍ୟୁତି କରି କଥାକୁ ସାମ୍ନା କରିବାକୁ ଯାହାର ସାହସ ନ ପାଏ। ଆଉ ଆମେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଆପଣ ଦେଖନ୍ତୁ, ଗାଡ଼ି ଏଇଠି ଅଛି, ଡିଆଇଜିଙ୍କର ଗାଡ଼ି ଅଛି, ଏସ୍ପିଙ୍କ ଗାଡ଼ି ଅଛି, ଯେତେବେଳେ ବି ଚାହିଁବେ ସେତେବେଳେ ବି ଆସିବେ, ପ୍ରତିକ୍ରିୟା ଦେଇପାରିବେ। ଆଉ ରୁବି କୁମ୍ଭାରଙ୍କ ଭଳି ଜଣେ ମହିଳା ଯିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ପୋଲିସ ଉପରେ, ହାଜତ ଭିତରେ ପିଟି ପିଟି ମାରିଦେବା ପରେ ତାଙ୍କୁ କୁହାଯାଉଛି ଚୁପ୍ଚାପ୍ ବସିବା ପାଇଁ, ତାଙ୍କ ପିଲାର ପାଠପଢ଼ା ଖର୍ଚ୍ଚ ଦିଆଯିବ, ତାଙ୍କୁ ଟଙ୍କା ଦିଆଯିବ, ଟଙ୍କା ପଇସାରେ ଯଦି କାହାକୁ ମୁଲଚାଲ କରିବାର ଅଛି ତାହେଲେ ହୁଏତ ପୋଲିସ ଚାକିରି ନକରି ଆଉ କିଛି ଚାକିରି କରିଥିଲେ କୋଟି କୋଟି ଟଙ୍କା କମେଇ ଯାଇପାରିଥାନ୍ତା। କିନ୍ତୁ ସେଇ IPS ରାହୁଲ ଜେନଙ୍କୁ ପ୍ରଶ୍ନ ଯେ ଆପଣ ଯେଉଁ ଟଙ୍କା ଦେଇକି ଲୋକକୁ ଚପେଇ ଦେବା ପାଇଁ କହୁଛନ୍ତି, ଆପଣ ଡିପାର୍ଟମେଣ୍ଟର ଯେଉଁ ଦାଗ ଲାଗିଛି ତାକୁ ଲିଭେଇ ଦେବା ପାଇଁ କହୁଛନ୍ତି, ଆଉ ପ୍ରତିକ୍ରିୟା ନ ରଖି ପଳେଇ ଯାଉଛନ୍ତି, ଏହା କେତେ ଦୂର ଗ୍ରହଣୀୟ? ଅତିକମ୍ରେ ଆପଣ ଆପଣଙ୍କର ରାଜଧର୍ମ ପାଳନ୍ତୁ। ନୀତି ନୈକତା ଦୃଷ୍ଟିରୁ ଜଣେ ସାଧାରଣ ମହିଳା ଆପଣଙ୍କ ଉପରେ ଲଗେଇଥିବା ସାଂଘାତିକ ଅଭିଯୋଗ ଉପରେ ଆପଣ ପ୍ରତିକ୍ରିୟା ରଖନ୍ତୁ। ଆମେ ଏଠି ଉପସ୍ଥିତ ଅଛୁ, ଏସ୍ପିଙ୍କୁ ଅପେକ୍ଷା କରିଛୁ, ନା ଏବେ କୌଣସି VIP ଅଛନ୍ତି, ନା କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉଛି, ଏଠି କିଛି ବି ହେଉନାହିଁ, କିନ୍ତୁ ତାପରେ ବି ଭିତରକୁ ଛାଡ଼ିବାକୁ ଦିଆଯାଉନାହିଁ। ହୁଏତ ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ କିଛି ଭିନ୍ନ କଥା, ହୁଏତ VIP VVIP କେହି ଥିଲେ, ସୁରକ୍ଷା ଦୃଷ୍ଟିରୁ ପୋଲିସର ନିୟମ ଦୃଷ୍ଟିରୁ ଆମକୁ ରୋକା ଯାଇପାରିଥାନ୍ତା, କିନ୍ତୁ ରୋକା ଯାଇଛି କାହିଁକି ଏକଥା ପୁରା ସ୍ପଷ୍ଟ ଭାବରେ ଅନୁମତି ଆମେ ଜାଣିଛୁ। ଏବେ ବି ଆମେ ଯିବା ପାଇଁ ଚେଷ୍ଟା କଲେ ପୋଲିସ ଅଟକେଇବ। ଆଜ୍ଞା, ଆପଣ, ମୁଁ ଜାଣିଛି ଆପଣ ଅଟକେଇବେ, କିନ୍ତୁ ଆପଣ ଏସ୍ପି କହିଲେ କି ଆପଣଙ୍କୁ ଅଟକେଇବା ପାଇଁ? ଆପଣଙ୍କୁ ଏସ୍ପି କହିଲେ କି ଅଟକେଇବା ପାଇଁ? ଆଜ୍ଞା, ସାର୍ ଆସିବେ ଦେଖନ୍ତୁ, ଇଏ ହେଉଛି ଚିତ୍ର ଯେଉଁଠି ସାର୍ ମନା କରିଛନ୍ତି ଯେ କୌଣସି ପ୍ରକାରରେ ଭିତରକୁ ନ ଯିବା ପାଇଁ। ଆମେ ଅପେକ୍ଷା କରିଛୁ, ଅତିକମ୍ରେ ଆଶା କରୁଛୁ ଏସ୍ପି ତାଙ୍କ ବିରୋଧରେ ଥିବା ସାଂଘାତିକ ଅଭିଯୋଗ ସମ୍ପର୍କରେ ଥରୁଟିଏ ପ୍ରତିକ୍ରିୟା ରଖନ୍ତୁ। ଏମିତି ହଜାରେ ରୁବି କୁମ୍ଭାର ଆଜି ପୋଲିସଠୁ ଅତ୍ୟାଚାରିତ ହୋଇଛନ୍ତି, ପୋଲିସଠୁ ନିର୍ଯାତିତ ହୋଇଛନ୍ତି, ସେମାନେ ମୁହଁ ଖୋଲି ପାରୁନାହାନ୍ତି। ରୁବି କୁମ୍ଭାରଙ୍କ ଭଳି ଜଣେ ମହିଳା ଯଦି ଆଜି ମୁହଁ ଖୋଲୁଛି, ତାର ସ୍ୱଚ୍ଛତା କେତେ ଅଛି, ତାଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି, ଆଉ ଯଦି ସତ୍ୟତା ନାହିଁ ମିଥ୍ୟା ଅଛି, ଏକଥା ଏସ୍ପି ସ୍ପଷ୍ଟ ଭାବରେ ପୁରା ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଆମର ଆଶା, ଏବଂ ଆମେ ଅପେକ୍ଷା କରିଛୁ। ଯେପର୍ଯ୍ୟନ୍ତ ଏସ୍ପି ପ୍ରତିକ୍ରିୟା ନ ଦେଇଛନ୍ତି, ଏ ଜାଗାରେ ହିଁ ଅପେକ୍ଷା କରିବୁ, ଏସ୍ପିଙ୍କୁ ମଧ୍ୟ ଅପେକ୍ଷା କରିବୁ ଯେ ଏସ୍ପି ରୁବି କୁମ୍ଭାରଙ୍କ ଭଳି ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି ଏସ୍ପିଙ୍କ ନାଁରେ, ସେ ଅଭିଯୋଗରେ କେତେ ସତ୍ୟତା ଅଛି ତା ପ୍ରମାଣ କରନ୍ତୁ, ଆଉ ଯଦି ପୋଲିସ ଠିକ୍, ଏକଥା ମଧ୍ୟ ପ୍ରତିକ୍ରିୟା ରଖନ୍ତୁ।